नमस्कार फोकस प्लस रे स्वतंत्र कार्यक्रम को आपण मानको स्वागत करुछि मु दिलेश्वर। दर्शक बंधु, कोरोना महामारी जोगु दीर्घ डेढ़ वर्ष धरि विद्यालय मानकरे पाठपढ़ा प्रायतः ठप हो पड़ी। एपटे घरे रही मोटा अंकर दरमा पाउथिबा किछि दुर्नीतिग्रस्त शिक्षक मानकर किंतु पेट पुरु नाही। सेमानकर लोलुप दृष्टि पड़ुछि कोमलवती छात्र छात्री को पाई सरकार पठाउथिबा टंका उपरे। कोमलवती शिशुक आसुवा पोशाक कमिशन माखी एवं हरण घड़े जड़े सीआरसीसी निजे क्लस्टर थिबा पोशाक जोगाणकारी दोकानी मानक सह केमिति हेउछि ए दुर्नीतिग्रस्त बाबूक टी। भद्रक जिला बासुदेवपुर आसतु देखिबा फोकस प्लस रही एक्सक्लूसिव रिपोर्ट। सीआरसीसी बाबूंकर पीसी नबार नुआ फंडा। कोमलवती शिशुक आसुवा पोशाक कमिशन माखी हरण घणारे सीआरसीसी। कोरोना महामारी जोगु पाखापाखि देढ़ वर्ष धरि विद्यालय मानकरे पाठ पढ़ा ठप। घर रही मोटा अंकर दरमा पाउथिबा किछि दुर्नीतिग्रस्त शिक्षक मानकर किंतु पेट पुरु नाही। सेमानकर लोलुप दृष्टि पड़िछि कोमलवती छात्र छात्रीक पोशाक पई सरकार पठाउथिबा टंका उपरे। पोशाक वितरणकारी दोकानी मानक ठारु बिल पास करदेवा आड़े चली अनैतिक डिल। एभली एक स्पर्शकातर घटनार खड़नायक साजिंट भद्रक जिला बासुदेवपुर ब्लॉक शिक्षाधिकारी कार्यालय अधीन बारापुर क्लस्टर सीआरसीसी बाबू शशि भंज। बाबूं चाउल हेरफेर घटना जनमानसर नलिबुणु से पुणि थे कला कारनामार द्वितीय पार्ट आरंभ करदे। एथर चाउल नुहे तांकर नजर विद्यालय को जोगाई दिया दौथिबा पोशाक उपरे। निज क्लस्टर रे थिबा पोशाक जोगाण करी दोकानी मारंक सह ए दुर्नीतिग्रस्त बाबू जणक किपरि डील करछंती सुनिले आपण बि हेबे ताजुब। तबे आसंतु सुनि नेबा सीआरसीसी शशि भंज ओ दोकानीक मध्ये चालीथिबा पीसी नेण देणर वार्तालाप। ସେ କରୁଛନ୍ତି କେବଳ ଜଣିଏ ମାନିଲାନି ସେ କେତେରୁ ଖସିଗଲା ସେ ହଉଛି ଆର୍ତୁ ଆଉ ଏସଏଚ ଯୋଉଟାକୁ ପ୍ରେସର କରିକି ସୁଦର୍ଶନ ପାତ୍ର ଖସାଇଦେଲା। ନା ସୁଦର୍ଶନ ପାତ୍ର ତ ପୁରା ଡକାୟତ, ତାଙ୍କ କଥାରେ ମୋର ପଡ଼େନି, ମୋ ନାଁ ଶୁଣିଲେ ସେ ଆଗରେ କାଟିଦେବ ମତେ। ତେଣୁ ନନା, ମୁଁ ଭାବୁଛି ଯଦି ଆପଣ ସମ୍ପର୍କ ସବୁଦିନ ରଖୁଛନ୍ତି ପୂର୍ବ ବର୍ଷ ଏକ କୁ ମାଇନସ କରିକି ଏ ବର୍ଷଟା ମିନିମମ ଆପଣଙ୍କର ଗୋଟେ ସ୍କୁଲ ତ ପାଞ୍ଚ ହଉଛି, ଅନ୍ୟ ଚାରିଟା ପାଞ୍ଚଟା ଯିଏ ରହିଲାଣି ତାକୁ ଛାଡନ୍ତୁ। ଆହୁରି ଗୋଟେ ପୁଣି ଦେବୀ ବି ପୁଣି ଚାଲିଛି ତା ସାଙ୍ଗରେ ଯୋଜନା, ସେଟା ବି ପୁଣି ଦିଆଯିବ। ଏଇ ଯୋଉ ଆର୍ତୁଙ୍କଟାକୁ ସାର ମୁଁ ଆଜି ଚାରି ମାସ ହେଲା ମତେ ଦଗୁତ ହଉ ତ ମୁଁ କହୁଛି ମୁଁ ସେ କହୁଛି ଯେ କରୋନା କରୋନା ଯାଉ କରୋନା ଯାଉ, ଆଜି ଆପଣ କହିଲେ ହିଁ ସେ ବିଲ୍ ହେଇନି ବିଲ୍ ହେଇ ଜାଣିନି ଯେ ଦିଏ ମୁଁ କରୋନା ପରେ ଦିଆଯିବ ବୋଧେ ଡିସେମ୍ବର ଆଡକୁ। ନା ନା ବିଲ୍ ହେଇନି, ସେଟା ସିଏ ଆମକୁ ଛାଡିକି କୁଆଡେ ଜଗନ୍ନାଥପୁର ଖସିକି ଯାଇପାରୁନି କଣ ପାଇଁ, ତାଙ୍କର ମୁଣ୍ଡଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ସେ ଖାଲି ହୁମ୍ପାଟିଆ ମାରିବେ ଶେଷରେ ଆସି ସେଇଠି ପହଞ୍ଚେ। ତେଣୁ ସେ ଯେ କହୁନି ନା ସେ ତମ ନାଁ କହୁନି ସେ ଅମକ ହଉଛି ସବୁ କହୁଛି, ସେ ଯୋଉ କହୁନି ନା ସେ ତା ନାଁ କଣ ଗୋଟେ ସେଇଛି ପ୍ରେସିଡେଣ୍ଟ ମହେଶ୍ୱର ସେ। ଆରେ ବାବୁ, ମୋ କହିବା କଥା ହେଲା ଯିଏ ବି ଦଉ ତମେ ଆମକୁ ଆଭଏଡ କରିକି ଯାଉଛ କଣ ପାଇଁ, ସେ ଏପର୍ଯ୍ୟନ୍ତ ମିଟିଂ ତାକୁ ପଚାରି ତ କାଲି ମିଟିଂ ବିଷୟରେ ମତେ ଡାକୁନାହାନ୍ତି। ସେ ଭାବୁଛନ୍ତି ଯେ ସେ ପୂର୍ବ ଜିନିଷ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟର ଥିଲା ଚାଲିବ, ଆମେ ସବୁ ଫାଇନାଲ କରିବୁ ଦେଇଦବୁ ଦେଇଦେଇକି ଯେମିତି ହଉ ଟଙ୍କା ଲକ୍ଷେ ପଇଁଚାଳିଶ ଉଠେଇ ଆଣିବୁ ବାଣ୍ଟିଦବୁ। ଆ ସରକାର ବା ଦିଦିଟା ଜିନିଷକୁ ରଖିଦେଲା, ଗୋଟେ ରିଜୋଲ୍ୟୁସନ ସିଗ୍ନେଚର ମାରିବେ, ପୁଣି ଶେଷକୁ ପଇସା ଯୋଉ ଉଠାଯିବ ପଇସା ଉଠାରେ ସିଗ୍ନେଚର ମାରିଲେ ଯାଇକି ପଇସା ଇଏ ଟଙ୍କାଟେ ଉଠିବେ। ଆଉ ଇଏ ଖସିକି କେତେବେଳେ ଯିବେ, ସେ ବହୁତ ଯୁକ୍ତି ହେଇଥିଲା ସେଦିନ। ମୁଁ ଯଦି ଖୋଲିଥାନ୍ତି ମୋ ନାଁଟା ବି ଆଜି ଲିଷ୍ଟରେ ନଥାନ୍ତା, ମୁଁ ତ ସେଦିନ ରାଗି ହେଇଥିଲି ଖୋଲିବେନି ବୋଲି। ମୁଁ କହ ଅଫିସ ତ ସବୁ ସ୍କୁଲ ଦିଆ ହଉଛି, ତମେ କାଇଁ ଦବନି, ଏତିକି କହିଦେଇଥିଲେ ବି ମୁଁ ଯାଇଥାନ୍ତି। ହଉ ଠିକ ଅଛି, ସୋମବାର ଦିନ ନନା ମୁଁ ସୋମବାର ଦିନ ପହଞ୍ଚିବି ଏଠି। ପ୍ରଥମେ ବିଏସ ବିଦ୍ୟାପୀଠ ଯିବି ହେଲା, ବିଏସ ବିଦ୍ୟାପୀଠରେ ତାର ହେଡମାଷ୍ଟରକୁ ପ୍ରେସରାଇଜ ହବ, ଯଦି ସେ ଏଇ ତିନି ଚାରି ଦିନ ଭିତରେ ଏ କାମ ନ କରିବ ମୁଁ ତାକୁ ଡିଓକୁ ଲେଖିଦେବି ତା ଏଗନେଷ୍ଟରେ। ଜାଣିଲା ଯେ ହଁ ଦିଆ ହେଲା, ସିଆର୍ସି ଜାଣିଲା ଯେ ହଁ ଦିଆ ହେଲା,
ତାପରେ ତମେ ଧୀରେ ଧୀରେ ତାଙ୍କୁ ଆଣିକି ବାଣ୍ଟିବ ଯେ ତାଙ୍କ ବାରପୁର ବାଣ୍ଟି ଦିଆହେଲା ବାରପୁର ବାଣ୍ଟିକି ୟୁଜ୍ ଦେଇଦେଲା ଛ କରିଦେବେ ଆଉ କିଛି କହିବେନି ଏଟା ଆମର ଖୁସି ମନର ଏଟା ଜାଣିବେ ଯେ ଏଥର ମଙ୍ଗଳ କଥା କେବେ ଟୋଟାଲ ଆର ବର୍ଷ ଏବର୍ଷ ମିଶିକି ହଁ ଏ ପାଞ୍ଚ ଏକ ଛଅ ତାକୁ ସାର କରିଦେବେ ଆଉ ମୁଁ 4-1-5 କରିଥିନି ଆପଣ 5-1-6 କରିଦେବେ ସାର ମୋ ପାଇଁ ସାର କରିବେ ମୁଁ ବହୁତ ଲସ୍ରେ ଅଛି ସାର ମୁଁ ଆପଣ ହିସାବ କରିବେ ମୋ ପରିସ୍ଥିତି କ'ଣ ଯେକୌଣସି ଲୋକ ପଚାରିଦେବେ ଗୋଟେ ଫ୍ୟାମିଲି ଯଦି 6 ମୁଣ୍ଡ ଯାଏ ତାହେଲେ କ'ଣ ମୁଁ ଶୁଣିଥିଲି ମୁଁ ସେଟା ମଝିରେ ଶୁଣିଥିଲି ମୁଁ ସେଇଥିପାଇଁ କେବେ କଲ୍ କରିଛି କି ଯେ ଆମ କଣ୍ଡିସନ ଅମାଜା ସ୍କୁଲ ଫ୍ରଣ୍ଟରେ ହବା ପରେ ଆଜ୍ଞା ସେଇଦିନ ଠାରୁ ଏପର୍ଯ୍ୟନ୍ତ ମୁଁ କେବେ କଲ୍ କରିଛି ତାପରେ ବି ମୁଁ ଯେତେ ଥର କହିଛି ମୋ ଆର୍ତୁ ପାଇଁ ମୋ ସବୁଦିନେ ମୁଁ ଋଣୀ ଯେ ମୋ ପାଇଁ ଆପଣ 3 ମୋତେ ଗୌତମ ବି କହିଛି ଯେ ସିଆର୍ସି ତମ ପାଇଁ ବି କହିଛନ୍ତି କିନ୍ତୁ ମାନିଲେ ନାହିଁ ଦିବାକର ମୁଁ ଦିବାକରକୁ ଏଇଥିପାଇଁ କିଛି କରୁନି ମୋ କ୍ଲାସମେଟ୍ଟା କିଛି ଭୋଟ୍ ତା ହାତରେ ରହୁଛି ମୁଁ କହିଦେନେ ସେ ମୋତେ କହିଦେବ ତୁ ମଙ୍ଗଳ ତୁ କେତେ ଟଙ୍କା ଖାଇଛୁ ମଙ୍ଗଳ ନାଁ ନେଉଛୁ ଗୌତମ ମୋତେ ଏଇଆ କହିଲା ତେଣୁ ଏଥର ଠିକ୍ ମୋତେ ବି କହିଲେ ସେଇଆ ଯେ ଗୌତମ ବାବୁ ଗୋଟେ ମିଟିଂରେ ଆମେ ଥିଲୁ ଯେ ତାଙ୍କର ସେ ଯୋଉ ଇଏ କୋଭିଡ ସେଣ୍ଟର ହେଇନଥିଲା କି ଯୋଉ ଆସୁଥିଲା ସିଟ୍ ଗୁଡାକ ପେସେଣ୍ଟ ଶୋଇବା ପାଇଁ ସିଟ୍ ଆଉ ଯୋଉ ବେଡସିଟ୍ ତକିଆରେ ଯେ ସବୁ ଆସୁଥିଲା ସେଇ ମିଟିଂରେ ମୁଁ ଥିଲି ମୁଁ ଏଠି ପରା ଥିଲି ଇଏ ନୋଡାଲ ଅଫିସର ମୁଁ ତାକୁ ଦେଇଦେଲି କାହାକୁ ଯେ ପ୍ରଧାନ ବାବୁକୁ ଦେଇଦେଲି ଯେ ବିଏସ୍ ବିଦ୍ୟାପୀଠ ହାଇସ୍କୁଲ ହେଡମାଷ୍ଟରଙ୍କୁ ଦେଇଦେଇକି ମୁଁ ପଳେଇ ଆସିଲି ଏତେ ଦୂରରୁ ମୁଁ ଡେଲି କରିପାରିବିନି ଡ୍ୟୁଟିଟା ତେଣୁ ସେଇ ମିଟିଂରେ ଥିଲାବେଳେ ବହୁତ କଥା ସେ ଭାରି ଫ୍ରି ଲୋକ ସେ ଯୋଉ ଗୌତମ ବାବୁ କହିଲେ ଯେ ସାର ସେ ମୋ ସାଙ୍ଗଟା ନା କ୍ଲାସମେଟ୍ଟା ଯେହେତୁ ତାକୁ ଟିକେ ମୁହଁରେ ବତାବାଟ ଦେଇ ହବନି ସେ କହିଦବ ସାଙ୍ଗେ ସାଙ୍ଗେ ତୁ ମଙ୍ଗଳ ପାଖରୁ କେତେ ଖାଇଛୁ ମୋତେ ପ୍ରେସରାଇଜ୍ କରୁଛୁ ଯୋଉଟା ମୋତେ ବାଧ୍ୟ ଆଉ ଆପଣଙ୍କୁ କିନ୍ତୁ ମୁଁ ତାରିଫ କରୁଛି ଆପଣ ଏତିକି ଗୋଟେ ସିଆର୍ସିସି କେବେ ପ୍ରେସର କରନ୍ତି ନାହିଁ ଆପଣ କିନ୍ତୁ ବହୁତ ପ୍ରେସର କଲେ ଆଉ ଠିକ ଅଛି ସାର୍ ଦେଖିବା ଯାହା ହବ ଆପଣ ଆଉ ପଳାନ୍ତୁ ଆଜି ଲେଟ୍ ହେଲାଣି ଆଉ ମିଟିଂ ଇଏ ହେଲାଣି ସେ ମାଂସ ମଧ୍ୟ କରିଥିଲା ଗୌତମ ବାବୁ କହିନେ ଖାଲି ୟୁସି ଆଣିକି ମଙ୍ଗଳଙ୍କ କତିରୁ ଦେଇଦେବେ ମୁଁ ତାକୁ କାଲି ଦେଇଦେବି ସାର୍ ଠିକ ଅଛି ହେଲା ଆମର ଟୋଟାଲ ପୂର୍ବ ବର୍ଷ ଏ ବର୍ଷ ମିଶିକି 7 ହେଲା ଆଉ ସେ 8 ନୁହେଁ ସେ 7 ଫାଇନାଲ ହେଲା ନା ସାର ସୋମବାର ଦିନ ମୁଁ ଆପଣଙ୍କୁ 5,000 ଦେଇଦେବି ଆପଣ ସେଥିରେ ଭାବିବେନି ଆଉ 1,000 ମୁଁ 5,000 ତମ ସୋମବାର ଦିନ ଆପଣଙ୍କ ହାତରେ ଆଗରେ ଦେବି ଆଉ ସାର କିଛି ରଖନ୍ତୁ କଥା ରଖିଲେ ପର ବର୍ଷକୁ ମୁଁ ଯୁକ୍ତି କରିକି ଲୋକଙ୍କୁ ବଢେଇବି ମତେ ସାର ଟିକେ ଏ ବର୍ଷଟା ଏତେ ପରିସ୍ଥିତି ଖରାପ ଆପଣ ଆପଣ ନିଜେ ଜାଣିନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ମୁଁ ନିଜେ ଏଥର 10,000 ମୁଁ କରଜ କରିକି ଏବେ ବି ଆସୁଛି ହଉ ହଉ ଠିକ ଅଛି ହେଲା ହେଲା ଠିକ ଅଛି ମୁଁ ପ୍ରେସରାଇଜ୍ କରୁନି ସେ 6 ସେ ସୋମବାର ଦିନ ଦେଇଦେବେ ମତେ ମୁଁ ଗଲେ ବିଏସ୍ ବିଦ୍ୟାପୀଠରୁ ଗଲେ ମୁଁ ଆପଣଙ୍କୁ କଲ୍ କରିବି ଆଜ୍ଞା ଆଜ୍ଞା ହଉ ଠିକ ଅଛି ଏଭଳି ଏକ ଅଡିଓ କ୍ଲିପ୍ ଆମ ପ୍ରତିନିଧିଙ୍କ ହାତରେ ଲାଗିବା ପରେ ଆମେ ସେହି କରିତ କରିବା ସିଆର୍ସିସିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ତାଙ୍କର ଚନ୍ଦ୍ରବଦ ଦେଖାଇବା ପାଇଁ ରାଜି ହୋଇନଥିଲେ ଏପରି ଜଣେ ଲାଞ୍ଚୁଆ ସିଆର୍ସିସିଙ୍କ ସମ୍ପର୍କରେ ବାସୁଦେବପୁର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁଙ୍କୁ ଅବଗତ କରାଇବା ପରେ ସେ କହିଥିଲେ ଘଟଣାର ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବି ସିଆର୍ସିସିଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ମୋତେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦୁର୍ଭାଗ୍ୟର କଥା ଇତିମଧ୍ୟରେ ମା ଏକ୍ସପେକ୍ଟ କରିଥିବାରୁ ମୁଁ ଛୁଟିରେ ଥିଲି ଆଜି ମୁଁ ଜଏନ୍ କରିଛି ଆସନ୍ତା କାଲି କିମ୍ବା ପରଦିନ ଭିତରେ ମୁଁ ନିଜେ ତଦନ୍ତ କରିବି ତଦନ୍ତ କଲା ପରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ମୁଁ ନିଶ୍ଚିତ ଗ୍ରହଣ କରିବି ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଙ୍କ ପ୍ରକୋଷ୍ଠରେ ଆମ ପ୍ରତିନିଧି ସାକ୍ଷାତ କରି ଘଟଣା ସମ୍ପର୍କରେ ଜଣାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଢ ପଦକ୍ଷେପ ନେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଭଦ୍ରକ ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ ଫୋକସ ପ୍ଲସ ସରକାର ଶିକ୍ଷାର ବିକାଶ ପାଇଁ ତଥା ଗରିବ ଛାତ୍ରଛାତ୍ରୀ ଯେପରି ବିଦ୍ୟାଳୟ ପ୍ରତି ଅମଙ୍ଗ ନ ହେବେ
ସେହି ଉଦ୍ଦେଶ୍ୟ ନେଇ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ପୋଷାକ ବିତରଣ ଯାଏ ଯୋଜନାମାନ ଯୋଜନା ପ୍ରଣୟନ କରୁଛନ୍ତି। ଅଥଚ ଏଭଳି କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ପାଇଁ ଯୋଜନା ଯୋଜନା ରହିଯାଉଛି। ଏଇ ଯେମିତି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଚିତ୍ର ଆପଣ ଦେଖିଲେ, ତେବେ ଏଭଳି ସ୍ଥିତିରେ ବ୍ଲକ ଶିକ୍ଷା ଅଧିକାରୀ ଏହି CRCC ବାବୁଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଫୋକସ୍ ପ୍ଲସ୍ର ଏହି କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ପୁଣି ଦେଖାହେବ ଏମିତି କିଛି ଦୁର୍ନୀତିକୁ ନେଇ ଖୁବ୍ ଶୀଘ୍ର। ରହୁଛି, ନମସ୍କାର। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା, ଆପଣଙ୍କ ସ୍ୱର ହେବ ଆମରି ସ୍ୱର, ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର, ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।